ଆୟୁଷ୍ମାନ କାର୍ଡ଼କୁ ଆପଣ କିପରି ଡାଉନଲୋଡ଼୍ କରିପାରିବେ, ମୁଁ ଆପଣଙ୍କୁ ଏବେ କହିବାକୁ ଯାଉଛି। ଯଦି ଆପଣ ଆପଣଙ୍କର ଆୟୁଷ୍ମାନ କାର୍ଡ଼କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣ ନିଜେ ଆପଣଙ୍କ ମୋବାଇଲ ମାଧ୍ୟମରେ ଏହି ଆୟୁଷ୍ମାନ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏଇ ଯେଉଁ ୱେବସାଇଟ୍ ଦେଖୁଛନ୍ତି, ଏଇ ୱେବସାଇଟ୍କୁ ଆସିବାକୁ ପଡ଼ିବ। ଏହାର ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏଠିକି ଆସିଲା ପରେ ପ୍ରଥମେ ଆପଣଙ୍କୁ ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଲଗ୍ଇନ୍ ଫର୍ମ ରହିଛି, ଆପଣ ଏଇଠି ଲଗ୍ଇନ୍ କରିଦେବେ। ଏଇଠି ମୋବାଇଲ ନମ୍ବର ଜାଗାରେ ମୋବାଇଲ ନମ୍ବର ଦେଇଦେବେ। ଏଠି ଯେଉଁ କ୍ୟାପଚା ସାଇଡ଼୍ରେ ଦେଖୁଛନ୍ତି, କ୍ୟାପଚାକୁ ଏଇଠି ଫିଲ୍ଅପ୍ କରିଦେବେ। ଏଠି ମୁଁ ଏବେ ଦେଇଦେଉଛି ମୋବାଇଲ ନମ୍ବର ଓ କ୍ୟାପଚା। ଦେଖନ୍ତୁ, କ୍ୟାପଚା ଓ ମୋବାଇଲ ନମ୍ବର ଦେଲା ପରେ ସାଇଡ଼୍ରେ ଦେଖିବେ, ଏଇଠି ଗୋଟେ ଭେରିଫାଏ ଅପସନ୍ ଦେଖିବାକୁ ମିଳୁଛି। ଭେରିଫାଏ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଇଠିକୁ ଏକ OTP ଆସିବ। ସେଇ OTPକୁ ଆପଣ ତଳ OTP ବକ୍ସରେ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ମୁଁ ଏବେ OTP ଦେଇଦେଇଛି। OTP ଦେଲା ପରେ ତଳେ ଆପଣଙ୍କୁ ଦେଖାଯାଉଥିବା ଲଗ୍ଇନ୍ ବଟନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଆପଣ ଏବେ ଲଗ୍ଇନ୍ ହୋଇଯିବେ। ଲଗ୍ଇନ୍ ହେଲା ପରେ ଆପଣଙ୍କ ଆଗରେ ଏଇଭଳି ଅପସନ୍ ଆସିଯିବ। ଏଇଠି ଆପଣ ଏବେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିଦେବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣ କାହା ଦ୍ୱାରା ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହା ଏଠି ଆପଣ ସିଲେକ୍ଟ କରିବେ, ଯେପରି ଆଧାର ନମ୍ବର କିମ୍ବା ଫ୍ୟାମିଲି ID କିମ୍ବା PMJAY card number. ଆପଣଙ୍କ ପାଖରେ ଯଦି କାର୍ଡ଼ ନାହିଁ, ତେବେ ଆପଣ କାର୍ଡ଼ ନମ୍ବର ତ ଜାଣିନଥିବେ। ଯଦି ଅଛି, ତେବେ କାର୍ଡ଼ ନମ୍ବର ଦ୍ୱାରା ପାଇପାରିବେ। ନହେଲେ ଫ୍ୟାମିଲି ID, family ID ହେଉଛି ଆପଣଙ୍କର ଯେଉଁ ration card, ration card number ଦ୍ୱାରା କିମ୍ବା ଆପଣ ଆପଣଙ୍କର ଆଧାର ନମ୍ବର ଦ୍ୱାରା ପାଇପାରିବେ। ମୁଁ ଏଠି ଆଧାର ନମ୍ବର ସିଲେକ୍ଟ କରିଦେଉଛି। ସମସ୍ତଙ୍କ ପାଖରେ ଆଧାର ନମ୍ବର ରହିଛି, ଆପଣ ଆଧାର ନମ୍ବର ଦ୍ୱାରା ପାଇପାରିବେ। ଏଠି ଆପଣଙ୍କୁ ଆପଣଙ୍କ ଆଧାର ନମ୍ବର ଏଣ୍ଟର କରିବାକୁ ପଡ଼ିବ। ମୁଁ ଏବେ ଆଧାର ନମ୍ବର ଏଠି ଏଣ୍ଟର କରିଦେଉଛି। ଦେଖନ୍ତୁ, ମୁଁ ଏବେ ଏଠି ଆଧାର ନମ୍ବର ଏଣ୍ଟର କରିଦେଇଛି। ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ତଳେ ଆପଣଙ୍କୁ କ୍ୟାପଚା ଦେଖିବାକୁ ମିଳୁଛି। ଯେଉଁ କ୍ୟାପଚା, ତାକୁ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ତାକୁ ବି ମୁଁ ଏବେ କରିଦେଉଛି। ଦେଖନ୍ତୁ, କ୍ୟାପଚା ଏବେ ଫିଲ୍ଅପ୍ କରିଦେଇଛି। ସବୁକିଛି ଫିଲ୍ଅପ୍ ହୋଇଯାଇଛି। ତଳେ ଆପଣଙ୍କୁ ଯେଉଁ ସର୍ଚ୍ଚ ବଟନ୍ ଦେଖିବାକୁ ମିଳୁଛି, ଏଇ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଆପଣଙ୍କ ଫ୍ୟାମିଲିରେ ଯେତେ ସବୁ ମେମ୍ବର ଅଛନ୍ତି, ସେସବୁ ଗୁଡ଼ିକ ଦେଖିବାକୁ ମିଳିଯିବ। ସମସ୍ତଙ୍କର ଆସିଯିବ, ଆପଣ ସମସ୍ତଙ୍କର ଡାଉନଲୋଡ଼୍ କରିପାରିବେ। କିନ୍ତୁ ଆପଣ ଧ୍ୟାନ ରଖିବେ, ଯଦି ଆପଣଙ୍କର KYC ହୋଇନଥିବ, ତେବେ ଆପଣ ଏଠି ଡାଉନଲୋଡ଼୍ କରିପାରିବେ ନାହିଁ। ଆପଣଙ୍କୁ KYC କରିବାକୁ ପଡ଼ିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି KYC କିପରି ହେବ, ତେବେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ତାହା ବି ଜଣାଇଦେବି। ଦେଖନ୍ତୁ, ଏଇଠି ଡାଉନଲୋଡ଼୍ ବଟନ୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଧାରକୁ ଭେରିଫାଏ କରିବାକୁ ପଡ଼ିବ। ଏଠି ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଆସିବ। ଆପଣ ତଳକୁ ସ୍କ୍ରଲ୍ କରି ଏଠି ଆଲାଉ ବଟନ୍ ଉପରେ କ୍ଲିକ୍ କରିଦେବେ। ଏହାପରେ ଆପଣଙ୍କୁ OTP ଦେବାକୁ ପଡ଼ିବ। ଦୁଇଟି OTP ଆସିବ। ଆପଣ ଯେତେବେଳେ ଲଗ୍ଇନ୍ ହୋଇଥିବେ, ସେଇ ନମ୍ବରକୁ ଗୋଟେ ଆସିବ। ଏହା ସହିତ ଆପଣଙ୍କର ଆଧାରରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ OTP ଆସିବ। ଦୁଇଟି OTP ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଆଧାର OTP, ଆଉ ଗୋଟେ ହେଉଛି ବେନିଫିସିଆରୀ ମୋବାଇଲ OTP। ଦୁଇଟି ଯାକ ମୁଁ ଏବେ ଦେଇଦେଉଛି। ଦେଖନ୍ତୁ, OTP ଦେଲା ପରେ ଏଇଭଳି ଆପଣଙ୍କ ଆଗରେ ଆସିଯିବ। ଏଠି ଆପଣଙ୍କୁ ତଳେ ଯେଉଁ ଅଥେଣ୍ଟିକେସନ୍ ରହିଛି ବଟନ୍, ଏଇ ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିବାର ଅଛି। ଅଥେଣ୍ଟିକେସନ୍ ଅପସନ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଅଥେଣ୍ଟିକେସନ୍ ପରେ ଏଇଭଳି ସବୁ ଆସିଗଲା। ସମସ୍ତଙ୍କର ଫ୍ୟାମିଲିଟାଙ୍କର ଆସିଗଲା। ଏଠି ଆପଣ ଯେଉଁଟା ଚାହିଁବେ, ଯାହାର ଚାହିଁବେ, ଏଠି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ସିଲେକ୍ଟ କରିଦେଲି। ଏଠି ସିଲେକ୍ଟ କଲା ପରେ ତଳେ ଆପଣଙ୍କୁ ଦେଖିବେ, ସବୁ ଅପସନ୍ ଆସିଯାଉଛି: ଆଧାର OTP, finger print, iris scan, face authentication. ଆପଣ ଯେପରି ଚାହିଁବେ, ସେପରି ଡାଉନଲୋଡ଼୍ କରିପାରିବେ। ମୁଁ ଏବେ ଏଠି ଆଧାର OTP option ଉପରେ କ୍ଲିକ୍ କରିଦେଲି। ଏହାପରେ ପୁଣି ଥରେ OTP ଆସିବ। ଏଠି ଆମେ ଏଇ ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ OTP ଆସିବ। ଦେଖନ୍ତୁ, ମୁଁ ଏବେ ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିଦେଲି। ତଳେ ଏଠି ଟିକ୍ ମାର୍କ ଲଗେଇକି ଆଲାଉ କରିଦେବା। ଏହା କଲା ପରେ ପୁଣି ଆମକୁ ଦୁଇଟି OTP ଦେବାକୁ ପଡ଼ିବ, ତାପରେ ଯାଇ ଡାଉନଲୋଡ଼୍ କରିପାରିବା। ଦେଖନ୍ତୁ, ଆମର OTP ଏବେ ଆସିଯାଇଛି। ଏବେ ମୁଁ ଏଠି ଆମର ଯେଉଁ OTP ଦୁଇଟାଙ୍କ, ଆଧାର OTP ଓ ବେନିଫିସିଆରୀ ମୋବାଇଲ OTP, ଦୁଇଟାଙ୍କ ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ଏବେ ଦୁଇଟାଙ୍କ OTP ଦେଲା ପରେ ଆମ ଆଗରେ ଡାଉନଲୋଡ଼୍ କରିବାର ବଟନ୍ ମଧ୍ୟ ଆସିଯାଇଛି। ଏଠି ଆମର ଆୟୁଷ୍ମାନ କାର୍ଡ଼ଟି ମଧ୍ୟ ଦେଖିବାକୁ ମିଳିଯାଉଛି। ଏବେ ମୁଁ ଏଠି ଡାଉନଲୋଡ଼୍ ବଟନ୍ ଉପରେ କ୍ଲିକ୍ କରିଦେଉଛି। ଏହାପରେ ଆମର ଆୟୁଷ୍ମାନ କାର୍ଡ଼ଟି ଡାଉନଲୋଡ଼୍ ହୋଇଯିବ। ଏଠି ଦେଖନ୍ତୁ, ଡାଉନଲୋଡ଼୍ ଏବେ ହେଇଯାଇଛି। ମୁଁ ଆପଣଙ୍କୁ ଓପନ୍ କରିକି ମଧ୍ୟ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଏବେ ଓପନ୍ ହୋଇଗଲା। ଏଇଠି ଆପଣ ଆୟୁଷ୍ମାନ କାର୍ଡ଼ଟିକୁ ଦେଖିପାରୁଥିବେ। ଏହା ଏକ PDF ଫାଇଲ୍ରେ ଡାଉନଲୋଡ଼୍ ହେବ। ଏଇଭଳି ମାଧ୍ୟମରେ ଆପଣ ଆୟୁଷ୍ମାନ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଏହା ଥିଲା ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼୍ କରିବାର ପ୍ରୋସେସ୍ଟି। ଆପଣଙ୍କୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କରିଦେଲି। ଯଦି ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କର କରନ୍ତୁ କିମ୍ବା ଆପଣଙ୍କର ଫ୍ୟାମିଲିର ସମସ୍ତ ମେମ୍ବରଙ୍କର ଏଇଭଳି ପ୍ରୋସେସ୍ରେ କରିପାରିବେ।